নমস্কার প্রশ্নকাল স্বাগত করছি আজি আজ প্রশ্নকাল প্রসঙ্গ রয়েছে কান্ দুলি আমি এই রকি যে ওড়শা মাটি আন্ধ্রেতা বাঁধি সারা কিন্তু ওড়শার রাজস্ব মন্ত্রী যে মাটি আমার সুরক্ষিত কথার অর বুড়ি পাড়ি আঁঠি হলি কিন্তু মন্ত্রী নিদ ভাঙুনি ସରକାରଙ୍କ ନିଦ ଭାଙ୍ଗୁନି ଏବଂ ଆଉ ଏକ ବଡ଼ ଘଟଣାକ୍ରମରେ ଆଜି ଗଜପତି ସୀମାର କିଛି ଲୋକେ ଗଙ୍ଗାବାଡ଼ର ସେମାନେ ଆସି ଜିଲ୍ଲାପାଳଙ୍କ ପାଖରେ ଫେରାଦ ଅଛନ୍ତି ଯେ ସେମାନେ ସୁରକ୍ଷିତ ନୁହଁନ୍ତି ଆନ୍ଧ୍ର ସେଠି ଦାଦାଗିରି କରୁଛି ଓଡ଼ିଶା ମାଟିକୁ ନିଜ ଅଧୀନକୁ ନେଇ ସାରିଲାଣି ସେଠି ଶାସନ କରୁଛି କିନ୍ତୁ ଓଡ଼ିଶା ସରକାର ଚୁପ୍ ବସିଛନ୍ତି ସେଇଥିପାଇଁ ଗଙ୍ଗାବାଡ଼ ମାଣିକପାଟଣାରୁ କିଛି ଲୋକେ ଆଜି ଆସିକି ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି କିନ୍ତୁ ଏପଟେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶାର ମାଟି ସୁରକ୍ଷିତ ଅଛି আমি কেস লড়ুছি সুপ্রিমকোর্টে কোর্ট যা কেবে সেয়া হব কিন্তু ওড়শার কোটিয়া কথা কুহতু মানিক বাড়িকপাটনা কথা কুহতু অনেক স্থানের নন্দপুর কিছু গাঁ সবুঠ আন্ধ্র চালছি আজ এই প্রসঙ্গ আলোচনা আমি আমার সহ যে রহবে সে পরিচয় করে দেব আমি রহবে তারপ্রসাদ বাহিনীপতি কংগ্রেস নেতা কংগ্রেস বিধায়ক অনন্ত দাস যধায়ক এবং বিধানসভার গৃহ কমিটি অ ସେ ଗୃହ କମିଟିର ମଧ୍ୟ ସଦସ୍ୟ ଅଛନ୍ତି ସୀମା ସୁରକ୍ଷା ପାଇଁ ଏବଂ ଆମ ସହିତ ରହିବେ ହରିବନ୍ଧୁ କାଜି ସେ ଗଙ୍ଗାପାଟଣା ଗଙ୍ଗାବାଡ଼ ଗାଁ ଯେଉଁ ଗାଁରେ ଆନ୍ଧ୍ର ଦାଦାଗିରି କରୁଛି ମାଳିପାଟଣା ପୂର୍ବତନ ସରପଞ୍ଚ ସିଏ ମଧ୍ୟ ଆମ ସହିତ ରହିବେ ଏବଂ ଆମ ସହିତ ବିରଞ୍ଜିତ ତ୍ରିପାଠୀ ବିଜେପି ମୁଖପାତ୍ର ମଧ୍ୟ ସାମିଲ ହେଉଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଚାହୁଁଛି କିଛି ତଥ୍ୟ ଉପରେ ଆପଣ ନଜର ପକାନ୍ତୁ ଗ୍ରାଫିକାଲି ଆମେ ଆପଣଙ୍କୁ ଦେଖାଇବୁ ଯେଉଁ ଦୁଇଟି ଜାଗାରେ ଏବେ ବିବାଦ ଉଗ୍ର ହୋଇଛି ଗୋଟିଏ ହେଉଛି ଗଜପତି ସୀମା गंगाबाड माणिकपाटणा अन्य होऊची कोटीया माणिकपाटनार्थिती आता देखतो माणिकपटन ओडीशाक आंध्र नाली आखी देखव माणिकपाटनार चौरास परिवार अंत चौरा भी परिवार भीत अठर परिवार ए आंध्र सहित मिशिगले अर्थात आंध्र समा आधार कार्ड राशन कार्ड सबु देची सबु सुविधा आंध्रु पावतीशा सी जो माणिकपाटनार अंगनवाडी केंद्र चा शह चौरा धारा जारी करत कुठं शहे चौरा धारा भांगी ଆନ୍ଧ୍ର ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିଛି ଏବଂ ସେହି ଅଙ୍ଗନବାଡ଼ିରେ ବାର ଜଣ ପିଲା ପାଠ ପଢ଼ୁଛନ୍ତି ଆନ୍ଧ୍ରର ଥାନା ମଞ୍ଜୁଷା ଯେଉଁ ରହିଛି ମଞ୍ଜୁସା ଥାନା ତାଠୁ ମାତ୍ର ସେ ମାଣିପାଟଣା ହେଉଛି ଛଅ କିଲୋମିଟର ଦୂର କିନ୍ତୁ ଓଡ଼ିଶାର ଯେଉଁ ଥାନା ଅଛି ପାଖ ଥାନା ସିଏ ହେଉଛି ଗାରାବନ୍ଧ ସେଠୁ ମାଣିପାଟଣାର ଦୂରତା ହେଉଛି ତିରିଶ କିଲୋମିଟର ତେଣୁ ତାର ସୁଯୋଗ ଆନ୍ଧ୍ରର ପୋଲିସ ନେଉଛି ଏବଂ ସେଠି ଆନ୍ଧ୍ରର ପୋଲିସ ଆସି ପଇଁତରା ସବୁଦିନ ପଇଁତରା ମାରୁଛନ୍ତି ଏବଂ କିନ୍ତୁ ଏଠି ଗାରାବନ୍ଧ ପୋଲିସ ଏମାନେ ଯାଉନାହାନ୍ତି ଆଉ ଯେତେବେଳେ ଯାଉଛନ୍ତି ସାଧା ପୋଷାକରେ ଭୟ ରହିଛି ଆନ୍ଧ୍ରର ପୋଲିସକୁ ଇଏ ହେଉଛି ବାସ୍ତବତା ମାଣିକପାଟଣାର ଆପଣ ଏବେ ଦେଖନ୍ତୁ ବିବାଦ କାହିଁକି ଏବଂ ନାଲିଆ କି ତା'ପରେ ଦଖଲ କେମିତି ଆନ୍ଧ୍ର କରିଛି ମାଣିକପାଟଣାକୁ ନଜର ପକାନ୍ତୁ ଏ ତଥ୍ୟ ଉପରେ ଏଠି ଆପଣ ଦେଖୁଥିବେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଆନ୍ଧ୍ର ତିଆରି କରିଥିଲା ତାକୁ ଓଡ଼ିଶା ସରକାର ତାଲା ପକାଇ ଦେଇଥିଲେ ଏବଂ ତାପରେ ରାଇଗଡ଼ ପ୍ରଶାସନ ଓଡ଼ିଶାର ସେ ତାଲାକୁ ଭାଙ୍ଗିଲା କିନ୍ତୁ ଆନ୍ଧ୍ରର ମନ୍ତ୍ରୀ ଆସିକି ନାଲି ଆଖି ଦେଖାଇଲେ କହିଲେ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗିଦେବେ ସେ ଚିତ୍ର ସେ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଏବଂ ସେହିଦିନରୁ ସେଠି ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି କିନ୍ତୁ ଗଜପତି ପ୍ରଶାସନ ପୂରା ଚୁପ୍ ରାୟଗଡ଼ ପ୍ରଶାସନ ପୂରା ଚୁପ୍ ମାଣିକପାଟଣାର ଲକ୍ଷ୍ମୀ ସବର ଯିଏ ଲୋକ ଅଛନ୍ତି ସେ ଅଙ୍ଗନବାଡ଼ିର ଦିଦି ଭାବରେ ସେଠି କାମ କରୁଛନ୍ତି ଏବଂ ତାଙ୍କର ସ୍ୱାମୀ ଯେ ଗୁରୁନାଥ ସବର ତାଙ୍କ ନାଁରେ ତହସିଲଦାର ମାମଲା କରିଥିଲେ ରାୟଗଡ଼ର କିନ୍ତୁ ଓଲଟା ଏବେ କ'ଣ ହେଇଛି ନା ଲକ୍ଷ୍ମୀ ସବର ସିଏ କେସ୍ କରିଛନ୍ତି পাটা কেস করছেন যে পূর্বতন সরপঞ্চ সরপ গঙ্গাবাড় তা সেই সরপঞ্চ আজ আমাদের উপস্থিত রয়েবে পুলিশ ভয়ের গাঁ কু যাই পালা খেমুন্ডি অনেক আমি আলোচনা আরম্ভ করা তাপরে মু আপনার আপনার দেখে যে কোটিয়ার স্থিতি কোণ এবার প্রথমে আমি যা হরিবন্ধু কাজি যে গঙ্গাবাড় পূর্বতন সরপঞ্চ অ এবং সে বর্তমান পালা খেমুন্ডি রুচার যেহেতু সে যাইপার না নিজ গাঁ কুতিপাঁজ যে আন্ধ্র পুলিশ র ভয়ইছে মু হরিবন্ধু হরিবন্ধুবাবু ম স্বাগত করুই আপনার জানি বর্তমান স্থিতি কোণ যে আন্ধ্রর মন্ত্রী আসি কি ধমকে যাইলে তাপরে প্রতিদিন আন্ধ্র মঞ্জুসা মঞ্জুষা থানার সেমানে সে অঞ্চল আসছেন আপনার নারে মামলা হয়েছে এবং এবে পুলিশ আপনার খোঁজু যা আমি খবর পাইলু যে আপনার আন্ধ্র পুলিশ খোঁজু সীমাতে আপনার সুরক্ষিত নুহ কণ কইবে আপনার এইটাই হেৰি আজিকাৰ সমস্যা নুহ এইবাদ দীৰ্ঘ বাৰ বৰ্ষ এই সীমা বাদ লাগি ৰশাশন বাৰম্বাৰ অৱগত কৰা বাৰম্বাৰ নিবেদন কৰি ಸಮಸ್ಯಗ್ರೂಪಾರಿಕೆ ಮನೆ ಪಕೈವ್ರ್ವಾರ ಕೋಲಾ ಅಂಗನವಾಡಿ ಕೆಂದ್ರೂ ಆಮ ಜಿಲ್ಲಾ ಪ್ರಶಾಶನ ಬ್ಲಕ್ ಪ್ರಶಾಶನ ಆ ಪುಲಿಸವಾಡಿ ಸೆಂಟರ್ ತಾಲ ಪಕಾಯ ನಾರನೇತ ତାଙ୍କର ପ୍ରଶାସନିକ ଅଧିକାରୀ ତାଙ୍କର ପୁଲିସ ଚାରି ପ୍ଲାକ୍ ପୁଲିସ୍ ଫୋର୍ସ ଆସିକି ଆମର ଧାରାକୁ ଉଲ୍ଲଙ୍ଘନ କରି ଜବରଦସ୍ତ ସେ ଅଙ୍ଗନବାଡି କେନ୍ଦ୍ରକୁ ଥାଲା ବାଙ୍କି ସେମାନେ କ୍ଲାସ୍ କରୁଛନ୍ତି ଆଉ ଗୋଟେ ଜିନିଷ ଯୋଉ ଅଙ୍ଗନବାଡି କେନ୍ଦ୍ର ଚାଲିଛି ଏବେ ଆମର ଓଡ଼ିଶାର ଅଙ୍ଗନବାଡି କେନ୍ଦ୍ର ବି ଚାଲିଛି ତାଙ୍କର ବି ଚାଲିଛି ଆମର ଓଡ଼ିଶାର ପଟରୁ ସେମାନେ भी नौ चंती। हाँ अच्छा जोज सामान्य विच्छिन्न हो कि तथ्य जे आप गाँ कोई नाइप लक्ष्मी सबर से अंगनवाड़ी दीदी जीए अच्छा आंध्र अंगनवाड़ी केन्द्र सी को रे, मिथ्या अभिगे थाना करजुध थाना पुलिस आंध्र बारंबार से गाँव को आसूस बीरज बाबू जो घटना ये मुझको टी शुबी जो आंध्रर ମନ୍ତ୍ରୀ ଏବଂ ଓଡ଼ିଶାର ମନ୍ତ୍ରୀ ଏମାନଙ୍କର ଯେଉଁ ରହିଛି ଆଭିମୁଖ୍ୟ ଆନ୍ଧ୍ରର ମନ୍ତ୍ରୀଙ୍କ ପ୍ରଥମେ ଆପଣ ଶୁଣନ୍ତୁ ସେ କିପରି ଧମକ ଦେଉଛନ୍ତି ଯେ ଓଡ଼ିଶାର ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ରକୁ ସେଇଠି ଭାଙ୍ଗିଦେବେ ସେ ଧମକ ଟିକେ ଆପଣ ଶୁଣନ୍ତୁ ତା'ପରେ ରାଜସ୍ୱ ମନ୍ତ୍ରୀଙ୍କର ଯେଉଁ ରହିଛି ଆଜିର ବୟାନ ତାହା ମଧ୍ୟ ମୁଁ ଆପଣ ଶୁଣେଇବି ତାପରେ ଆପଣଙ୍କ ପ୍ରତିକ୍ରିୟା ନେବି Afraid, are afraid of you? Working here in my territory also, we have also been work. That will create embarrassment for us also. That's what I'm requesting. That you have also been working. DSP Garu, you had every right no, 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 to no. detain everybody who is creating havoc and ruckus here. You understand that? Which area? This is our area. This is our area. You are standing in my area.

ସେ ଅଞ୍ଚଳରେ ରାଜସ୍ୱ ମନ୍ତ୍ରୀ ଦିନେ ଗ୍ରାଉଣ୍ଡ ଜିରୋକୁ ଯାଇକରି ଏହାକୁ ସ୍ଥିତିର ସମୀକ୍ଷା କଲେଣି କି ମୁଁ ଏହା ପୂର୍ବରୁ ବି ଗୋଟେ କଥା ମନେ ପକାଉଛି ଯେ ଏ ସରକାର ସମୟରେ ଯେଉଁ ପ୍ରକାର ସହଯୋଗ ମିଳିବା କଥା ସେ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ ସେ ଯେଉଁ ଗଙ୍ଗାବାଡ଼ ପଞ୍ଚାୟତର ଗୋଟିଏ ଗାଁ ଅଛି ଗୁଡ଼ି ଖୋଡ଼ି ସେ ଗାଁଟା ଓଡ଼ିଶାର ପ୍ରଶାସନ ମଧ୍ୟ କନଫ୍ୟୁଜନରେ ସେଇଟା ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତରେ ରାୟଗଡ଼ ବ୍ଲକରେ ଅଛି ନା ପାତ୍ରପୁର ବ୍ଲକରେ ଅଛି আন্ধ্ৰ গুড়ি খৰা কৰি নিজ অঞ্চলত ৰখা বছি তেমু এই চব যা ঘটনা ঘটিছেৰকাৰ অযোগ্যতা কাঠ কৰুদ্ধ প্ৰত্যেক গাঁৱৰ তাৰ এজেণ্ট নিযুক্তি কৰা যায় কাহিৰি কাহা কৰি লোকক ৰেডি কৰি ৰখিশা বিৰুদ্ধে চক্ৰান্ত কৰিবশাৰো এই অঞ্চল কোনো কেমি অলগা কৰি নেবে কিন্তু ৰাজ্য চৰকাৰ কোন চেষ্টা কৰো নহ'ব আপোনাৰ

বসি সেমি রায়গড়া জেলার মধ্যে পঞ্চায়েত আন্ধ্র পাখ য এবং গজপতি জেলা কথা মধ্যে আমি দেখুছ গঞ্জাম কথা মধ্যে আমি পাখি বিোধী মানে অভিযোগ করছেন বিজেপি হোক বা কংগ্রেস হোক আমার প্রতি তারাইনপতি অনেক তারা বাবু প্রথমে যাবি তাপরে মু আসবি অন্তবাবু পাখু তারু যে অভিযোগ বিরোধী মানে বিভিন্ন সময় কৌঁচ যে আমার সীমা সুরক্ষিত নুহে আমি এটি যে চিত্র দেখলে ଆନ୍ଧ୍ରର ଯେ ମନ୍ତ୍ରୀ ଓଡ଼ିଶା ସୀମାକୁ ଆସୁଛନ୍ତି ଏବଂ ଧମକ ଦେଉଛନ୍ତି ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗିଦେବେ ଏବଂ ତାଙ୍କର ଡିଏସ୍ପିକୁ ସାଙ୍ଗରେ ଆଣିକି କହୁଛନ୍ତି ଯେ ତାଙ୍କ ନାଁରେ ମାମଲା କର ଓଡ଼ିଶାର ପ୍ରଶାସନିକ ଅଧିକାରୀ ଏଇ ଯେଉଁ ଆଭିମୁଖ୍ୟ ଆନ୍ଧ୍ରର ଇଏ ଓଡ଼ିଶା ସରକାର ସବୁ ଜାଣିକି ଚୁପ୍ ବସିଛନ୍ତି କାହିଁକି ବିଜେପି ବିଜେଡ଼ି କଂଗ୍ରେସ ଏକଥା ପଡ଼ିନି ଏଇଠି ଏଇଠି ପଡ଼ିଛି ମାଟି କଥା ପଡ଼ିଛି আগে মুখেম্ডি গজপতি জেলা কথা পি কারণ মুটা বিি সেটি সেইঠ আসছি মুপরি কোরাপুট জেলা মালকানগি অভিভক্ত রায়গড়া জেলাপারি নাম বন্ধুগাঁ কথা কথা হচ্ছে যে যে আমন্ত্রী যে কথা কে সুপ্রিমকোর্ট কথা কহিল সুপ্রিমকোর্টরে কী सुप्रीम सुप्रीमकोर्ट जिलापा जोड़ा आम फाइल कर जिला प्रशासन आने भूल रहा कौटे कि जिला ये हूँ बर्तमान चली कौन के ऊपर जोटा भुवन निष्पत्ति हे सहीटा को जिलापा मैंने मानती अच्छा भुवनेश्वर जी निष्पत्तिब গায়েটা ঘোড়া বলে তমে কো তাহলে জেলাপাল মানে গায়ে ঘোড়া ঘোড়া বলে পাই বাধ্য হবে জোঠে আন্ধ্র মন্ত্রী ওড়িশমাইলে আমার যে ধন্যবাদ দেবী সে সপল না কি তাকে সিল মারিলে অঙ্গনবাড়ি কি গজপত তাকু সে আসি ভাগি উপাড়ি তা জন আসি কি আমার ଓଡ଼ିଆ ଭାଇ ଜଣେ ଆସିକିରି ଅଛନ୍ତି ଆଜି ଗଜପତି ସହରରେ ଆଜି ଭୋକ ଉପାସରେ ମରୁଛନ୍ତି ମୁଁ ଦେଖୁଥିଲି ପ୍ରଥମରେ ତାଙ୍କର ବାଇଟ୍ ଶୁଣୁଥିଲି ଶୁଣୁଥିଲି ଇଏ ହେଉଛି ଦୁର୍ଭାଗ୍ୟ ଓଡ଼ିଶା କାହିଁକି ନବୀନ ବାବୁ ମୁଁ କହିବାକୁ ଡାଇରେକ୍ଟ କହିବାକୁ ଚାହେଁ ନବୀନ ବାବୁଙ୍କୁ ତ ମୁଁ ବାରମ୍ବାର କହିଛି ଏତେ ଘଟଣା ଘଟିଲା ପରେ ଗତକାଲି ପରଦିନ ରାଜସ୍ୱ ବିଭାଗର ସଚିବ ଆସିକିରି ବୁଲିକରି ଗଲେ ଏବଂ ସେ ଅଞ୍ଚଳରେ ବାରମ୍ବାର ମୁଁ ଯିବା ପରେ ଏବଂ ସମସ୍ତ ବିଧାୟକ ବି ଗଲାପରେ ଦଳବତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଡାକିଛି ସମସ୍ତେ ଗଲାପରେ ସେଇଠି ବି ଗଣ୍ଡଗୋଳ ହେଲା ପର ମୁହୂର୍ତ୍ତରେ ବାରମ୍ବାର ବାରମ୍ବାର ବିଜୟନଗରମ କଲେକ୍ଟର ବିଜୟନଗରମ କଲେ ବୁଲିକିରି ଯାଉଛନ୍ତି ସେ ଗାଁ ଅଞ୍ଚଳ ମାନଙ୍କରେ ମିଟିଂ କରୁଛନ୍ତି କ'ଣ ଆବଶ୍ୟକ ତା ଦରକାର ଧାରା ବି କ'ଣ ଆବଶ୍ୟକ ସେମାନେ ଅଲରେଡ଼ି ଦେଇ ସାରିଲେଣି ଏବେ କୋଟିଆ ମାଟିରେ ସେମାନେ ନେତା ବାସି ସାରିଲେଣି ମୁଁ ଆସିବି ଆପଣଙ୍କ ପାଖକୁ ମୁଁ ଆପଣଙ୍କ ପାଖକୁ ଆସିବି ଅନ୍ତବାବୁ ଅଛନ୍ତି ଯେଉଁ ବିଧାନସଭାର ଗୃହ କମିଟି ଅଛି ସୀମା ସୁରକ୍ଷା ପାଇଁକି ସେ କମିଟିର ଅନ୍ତବାବୁ ମଧ୍ୟ ମେମ୍ବର ଅଛନ୍ତି ଏବଂ ଅନ୍ତବାବୁ କହିବେ ନିର୍ଦ୍ଦିଷ୍ଟ ଭାବରେ ଯାହା ଅଭିଯୋଗ ହେଉଛି ଯେ ଓଡ଼ିଶା ସରକାରଙ୍କର ଅଯୋଗ୍ୟତା କାରଣରୁ ଆମର ସୀମା ସୁରକ୍ଷିତ ନୁହେଁ ଆମେ ଯେଉଁ ଭିଜୁଆଲ୍ ଅନ୍ତଭାବ ଆପଣଙ୍କୁ ଦେଖାଉଛୁ ସେଠି ଆନ୍ଧ୍ରର ମନ୍ତ୍ରୀ ଓଡ଼ିଶା ମାଟିକୁ ଆସି ଓଡ଼ିଶା ଅଧିକାରକୁ ଧମ୍କଉଛନ୍ତି ଓଡ଼ିଶା ଘରକୁ ଭାଙ୍ଗିଦେବେ ବୋଲିକି ଧମ୍କଉଛନ୍ତି ଆକୁ ଆପଣ କେମିତି ଦେଉଛନ୍ତି କେମିତି ସହ୍ୟ କରିଛନ୍ତି ଆପଣ ଏକଥା ସହ କଥା ନୁହେଁ ଯେ କିନ୍ତୁ କଥା କ'ଣ ହେଉଛି ଆପଣ ସବୁ ତଥ୍ୟ ଜାଣୁନାହାନ୍ତି उन्सश अडसठी मशी ओडीशा सरकार तेतले राजेंद्रनाथ तो मुख्यमंत्री थेलेशा सरकार जाईले सुप्रिमकोर्टक सुप्रिमकोर्टकिस फाईल करुप्रिमकोर्ट केस पडला दु हजार छ मसहा पर्यंत दुहजार उन्स अठसठी मसहू दु हजार छा पर्यंत दु हजार छ मसहार सुप्रिमकोर्ट कहले যে এটা যেহেতু স্বাধীনতা প্রাথি পূর্ব লেখা হয়েছি অর্ডর হয়েছি আমি এখন বিচার করে পারবুনে না এপরি এক নিষ্পতি আসল চাকা পাখি চালশ বর্ষ পরে তেন ওড়শা সরকার মু কোশি দল ভিতরে কুনি সে কিন্তু ওড়শা সরকার স্টার্টিং ফ্রম উনিশশো অর্ষটি সে একশন নেই লিগে একশন এটা সরকার কৌশি সরকার রাজ্য সরকার বা কেন্দ্র সরকার কুন্ডাগি করে না ଏମାନେ ସବୁ ଆଇନ ମୁତାବକ କାମ କରନ୍ତି ସେ କେନ୍ଦ୍ର ସରକାର ଯେଉଁ ମନ୍ତ୍ରୀ ମହୋଦୟ ଆସିଛନ୍ତି ସେ ଜାଣିବା କଥା ସେ ଗୋଟେ ସାମ୍ବାଦିକ ଇଏ ହିସାବରେ ଜଣେ ବିଧାୟକ ଏବଂ ଜଣେ ମନ୍ତ୍ରୀ ହିସାବରେ ସିଏ ସମ୍ବିଧାନ ବ୍ୟବସ୍ଥା ମୁତାବକ ଶପଥ ନେଇଛନ୍ତି ଯେ ଗୁଣ୍ଡାଗିରି କରିବେନି ବେଆଇନ କାମ କରିବେନି ଯେ ଆପଣ କହିଲେ ମାମଲା ସୁପ୍ରିମକୋର୍ଟରେ ଥିଲା ଉଣେଇଶହ ଅଠଷଠି ମସିହାରୁ ଏବଂ ଦୁଇ ହଜାର ଛଅରେ ସୁପ୍ରିମକୋର୍ଟ ସ୍ଥିତାବସ୍ଥା କରିଛନ୍ତି ମୁଁ ଦୁଇ ହଜାର ଏକୋଇଶ ମସିହା କଥା କହୁଛି ଆନ୍ଧ୍ରର ମନ୍ତ୍ରୀଙ୍କ ଦାଦାଗିରି କଥା କହୁଛି କେବଳ ଦାଦାଗିରି ନୁହଁନ୍ତି ଏମିତି ସେମାନେ ମାମଲା କରିଛନ୍ତି ତାଙ୍କ ପୋଲିସ ଆସିକି ପଇଁତରା ମାରୁଛନ୍ତି ଆମର ଲୋକେ ସୀମାରେ ଥିବା ଲୋକେ ପୂର୍ବତନ ସରପଞ୍ଚ ଗାଁକୁ ଯାଇପାରୁନାହାନ୍ତି ଆଉଥରେ ସିଏ ଆପଣଙ୍କୁ କହିବେ যে বৰ্তমান সীমাৰ স্থিতি ক' আপোনাৰ জানি পাৰি এপটে ভুবনেশ্বৰ ৰে সীমাৰ স্থিতি ক' সেই কয়ে আপোনালোক কয়ে আপোনাৰ তাৰ উত্তৰ ৰখিব কিন্তু ব্ৰেক পৰে এবাৰ সময় হৈছি এক ব্ৰেকৰ ব্ৰেক আমি পুনি আলোচনা কচিবা কোটিয়া কু যা আৰু কোটিয়া সৈতে যি গংগাড়ে যি স্থিতি অঁ সেই কথা সেই পূৰ্বত সৰপঞ্চ কয় ବ୍ରେକ୍ ପରେ ସ୍ୱାଗତ ସିଧା ଆମେ ଯିବା ପାଇଁ ଚାହୁଁଛୁ ହରିବନ୍ଧୁ ବାବୁ ଆପଣଙ୍କ ପାଖକୁ ଯେଉଁ ସ୍ଥିତି ବର୍ତ୍ତମାନ ଗଙ୍ଗାବାଡ଼ ବା ମାଣିକପାଟଣାରେ ଅଛି ଆପଣ କୁହନ୍ତୁ ଆମ ସହିତ ଅନନ୍ତ ଦାସ ଅଛନ୍ତି ପୂର୍ବତନ ମନ୍ତ୍ରୀ ବରିଷ୍ଠ ବିଧାୟକ ବିଜେଡ଼ିର ଗୃହ କମିଟି ଯେଉଁ ବିଧାନସଭାର ଅଛି ସୀମା ପାଇଁ ସେଥିରେ ମଧ୍ୟ ସେ ମେମ୍ବର ଅଛନ୍ତି ତାଙ୍କ ଅବଗତି ନିମନ୍ତେ ଆପଣ ଜଣାନ୍ତୁ ଯେଉଁ ପ୍ରଥମରୁ କହୁଥିଲେ ଯେ ଆପଣଙ୍କ ନାଁରେ ମିଛ ମାମଲା ଯିଏ ଅଙ୍ଗନବାଡ଼ି ଦିଦି ଅଛନ୍ତି ଲକ୍ଷ୍ମୀ ଶବର ସେ କରିଛନ୍ତି ଯେଉଁଥିପାଇଁ ଆପଣ ଗାଁକୁ ଯାଇପାରୁନାହାନ୍ତି ପାଖାପାଖି ଦଶ ଦିନ ହେଲାଣି ସେଠି ଆନ୍ଧ୍ରର ପୋଲିସ ଆସି ପଇଁତରା ମାରୁଛି ଏବଂ ଆନ୍ଧ୍ରର ପୋଲିସ ସେଠି ଶହେ ଚଉରାଳିଶ ଧାରା ଭାଙ୍ଗୁଛି ଓଡ଼ିଶାର ଓଡ଼ିଶା ଯେଉଁ ପ୍ରଶାସନ ଶହେ ଚଉରାଳିଶ ଧାରା ଜାରି କରିଥିଲା ତାକୁ ଭାଙ୍ଗୁଛି ଏବଂ ଓଡ଼ିଶା ମାଟିରେ ଅଙ୍ଗନବାଡ଼ି କେନ୍ଦ୍ର କରିକି ଓଡ଼ିଶା ପିଲାଙ୍କୁ ପାଠ ପଢ଼ାଉଛି କିନ୍ତୁ ଓଡ଼ିଶା ସରକାର ଚୁପ୍ ପ୍ରଶାସନ ଚୁପ୍ କୁହନ୍ତୁ ହରିବନ୍ଧୁ ବାବୁ ପୁରା ସ୍ଥିତି କ'ଣ

ಆಂಧ್ರ ಪ್ರಕಾರ ಹಸ್ಟೆಲ್ ಜೈಕಿ ಪಠ ಪಾರು ನೇನ ಆಮಾಳ ಕೇರಾಂಡ್ ಹಸ್ಟೆಲ್ತು ಜಾಫಲಾ ಪಂಚಾಯತ್ ಬೇನಿಫಿಟ್ ಹೇ ಆಂಡ ಕಣ ಜಾ ಎ ಸಮಸ್ಯಾರ ಸಮಾಧಾನ ಪಾರನಿ ಬದ್ದ ನಿರ್ಭರ ಹೋದ ମନେକର ଯିବା ବ୍ଲକ କୁ ଯିବା ବ୍ଲକ ଅଶୀ କିଲୋମିଟର ଜିଲ୍ଲାପାଳଙ୍କ ମଞ୍ଜୁ ସାତ ସାତ କିଲୋମିଟର ଯାହାପଟେ ଲୋକ ମେଡିକାଲ ହଉ ଆଉ ଫାଟ ପଳାରେ ହଉ ମାର୍କେଟିଂ ହଉ ଗମନାଗମନ ହଉ ସବୁବେଳେ ଆମର ଲୋକ ଆନ୍ଧ୍ର ଉପରେ ଠିକ ଅଛି ଉତ୍ତର ଦେଇଦେଲୁ ତାପରେ ମୁଁ ପୁଣି ଆପଣଙ୍କୁ ପଚାରିବି ଅନ୍ତ ବାବୁ ଏଇ କଥା ଯୋଉ କହିଥିଲେ ପୂର୍ବତନ ସରପଞ୍ଚ କହୁଛନ୍ତି ଆପଣ

ଯେଉଁ ହରିବନ୍ଧୁ ବାବୁ ଯେଉଁଟା କହୁଛନ୍ତି ସେଇଟା ସମ୍ଭବ ଏଇଟା ମାନେ କାର୍ଯ୍ୟ କ'ଣ ହେଇଛି ନ ହେଇଛି ମୁଁ ତ ଯାଇନି ମୁଁ ଦେଖିନି ଯେ ତାଙ୍କର ସେଠି ଉନ୍ନତି କ'ଣ ହେଇଛି କିନ୍ତୁ ଯେ ଉନ୍ନତି କରିବା ଏବଂ ଗୋଟିଏ ଏରିଆ କେଉଁ ଆନ୍ଧ୍ର ରହିବ କି ଓଡ଼ିଶା ରହିବ ତାକୁ ନିଷ୍ପତ୍ତି କରିବା ସେଇଟା ଦୁଇଟା ଅଲଗା ଜିନିଷ ତାକୁ ଏତେ ମିକ୍ସ କଲେ ଚଳିବନି କିନ୍ତୁ ଉନ୍ନତି କରିବା ତ ସେଠି ଉନ୍ନତି କରିବା ତ ଆବଶ୍ୟକ ମୁଁ ତ ଜାଣିବନି ମୁଁ ଯାଇନି ସେଠି মইতো নৱেদন কৰি যদি নহ'ব তাৰ চৰকাৰতো বহুত নিষ্পত্তি নেকি বৰ্তমান চাৰিআট কাম হ'ল কলেক্টৰ মানে বুলিকি কলেক্টৰ বিডিঅ' তহচিলদাৰ আমাৰত সবু এম এল এ চবু দলৰ এম এল এ কৰ্মকৰ্তা মানে যি বিৰোধ কৰ আলো চেলেঞ্জ কৰো অলগা কথা কেমি এটা যদি যোন বওঁ जो भी लोके मौलिक सुविधा पा ना थी। से थी लोके सुविधा मिले आंध्र सुविधा देंगे से आंध्र आंध्र आड़ू डर ठीक अच्छे मुझे बीरंजी बाबू पचारे केवल ये गोटे कथ नुहे ये गंगाबाड़ रणिकपाटा कथा नुहे आम नंदपुर पेदापाइल गोटे गाँ अच्छी शोभापुर ब्रिज जोड़िशा सरकार खर्च कर चौदह कोटी रू अ टाँह से ब्रिज कुछ आंध्र कौन तार पेदापाइल गाँ को कहूँ तार बीरज बाबू ये केवल गोटिया उदाहरण नुहे अनेक गाँव ନନ୍ଦପୁରର ସୀମାର ଅଠରଟି ଗାଁକୁ ଆନ୍ଧ୍ର ନେଇଗଲାଣି ସେଠି ଶାସନ ଆନ୍ଧ୍ରର ଆନ୍ଧ୍ର ଦେଉଛି ବିଜୁଳି ପାଣି ରାସନ ସବୁ ଆନ୍ଧ୍ର ଦେଉଛି କିନ୍ତୁ ଓଡ଼ିଶା ସରକାର ଚୁପ୍ ବସିଛନ୍ତି ଇଏ ଯେଉଁ କହୁଛନ୍ତି ଅଲଗା କଥା ମାନେ ଯେଉଁଠି ବିକାଶ ପହଞ୍ଚୁନି ଆନ୍ଧ୍ର ତାର ସୁଯୋଗ ନେଉଛି ନା ନେଉନାହିଁ ନାଇଁ ଆନ୍ଧ୍ର ତ ତା'ର ସୁଯୋଗ ନେଉଛି ଆମେ ଆମର ଅଯୋଗ୍ୟତାକୁ ମଧ୍ୟ ଦେଖାଉଛୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେଉଁ କୋଟିଆ କଥା ଆସିଲା কোটিয়ার নির্বাচন আন্ধ্র আলা এই নির্বাচন প্রচার কলা পোস্টর মার্লা সব কথা কলা আমি পুরা আরাম শৈলু কিছু কলু নির্বাচন হবার দুই দিন পূর্ব আমি গলু মান্যবর সুপ্রিম মাপ্রিমকোর্ট পাখ আমি সে জায়গায় ফেল মারবু না তেমন এইথুর জনা পড়ুচি যে ওড়শা সরকার মাটি প্রত্যেক প্রেম সীমা অ সুরক্ষা করার কে দূর কথা আছে আরম্ভ আর গঞ্জাম পর্যন্ত বিভিন্ন প্রকার উদাহরণ দে ବିଜୁ ଜନତା ଦଳର ବିଧାୟକ ଅଛନ୍ତି ତାଙ୍କରି ସୁବର୍ଣ୍ଣରେଖା

আচন্তিছে আপোনাৰ আপোনাৰ

ପିସିଆର୍କୁ ଅନୁରୋଧ କରୁଛି ସେ ଆପଣ ଦେଖାଇବେ କେଉଁ କେଉଁ ଜାଗାରେ ହୋଇଛି ଓଡ଼ିଶା ମାଟିରେ ଆନ୍ଧ୍ର କେମିତି ନେତା ବାଛି ଦେଖନ୍ତୁ ଦେଖାନ୍ତୁ ଟିକିଏ ପିସିଆର୍ ଯେଉଁ ତଥ୍ୟ ଦେଖାନ୍ତୁ କୋଟିଆରେ ଯେଉଁ କାୟା ମେଲାଇଛି ୱାଇଏସ୍ଆର୍ କଂଗ୍ରେସ ହାଇକୋର୍ଟ ଗଣତି ପାଇଁ ଅନୁମତି ଦେବା ଦେବା ପରେ ସେ ତଥ୍ୟଟିଏ ଦେଖାନ୍ତୁ କେଉଁ କେଉଁ ଜାଗାରେ ଫଳ ପ୍ରକାଶ ପାଇଛି ସେ ତଥ୍ୟଟିଏ ଦେଖାନ୍ତୁ ପିସିଆର୍ ଅନୁରୋଧ କରୁଛି ଯେ କୋଡ଼ମା ଗଞ୍ଜେଇବାଦ୍ରା ସାରିକା ଥୋନମ୍ କୁରୁକୁଟି ଏ ଯେଉଁ ପାଞ୍ଚଟି ଜାଗାରେ ଆନ୍ଧ୍ର ଭୋଟ୍ ଗଣତି କରିଛି ଏବଂ ପରଦିନ ସେଠି ଆସିଛି ଫଳାଫଳ ଆସିଛି ସମସ୍ତ ପାଞ୍ଚଟି एम पी टी सी वाईएसआर कंग्रेस जीति गंजई पदर, तो पदर गां को आंध्र बदल चाहिए ग्राफिक्स ग्राफिक्स आकर आप देखा पीसीआर अनुरोध करो कर बाद्रादी गंजेई पदर गाँ पंचायत आंध्र कर गई बाद्रा कोडमारे जो कोडमा पंचायत सेठी कोटियार फाटू सिनरी आ फगुना सिनरी दुई गाँ को आंध्र नहीं সৰপঞ্চ সমিতি সভ্যানে নিৰ্বাচিত কৰি্ৰৰ শাসক দলপাই বৰ্তমান কাম কৰাৰ বাবু আপুনি বুজাই দিয়ক সময় চৰি আছোঁ অন্তবাবু সংখ্যেপৰে অন্তবাই তোম নিৰ্বাচন মণ্ডলী কথা কিছু কয় যায়েনি মই সেই বিধানসভাৰে কৈ থি যে কি ପଶ୍ଚିମବଙ୍ଗାଳରୁ ପାଣି କେମିତି ଆସୁଛି ତମ ଅଞ୍ଚଳରେ କେମିତି ବୁଡ଼ି ଅଞ୍ଚଳ ହେଉଛି ସେ କଥା କେମିତି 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 ଦିଦି କେମିତି ଚାପିକି ରଖିଛି ସେ ତମ ଅଞ୍ଚଳକୁ ତମେ ଭଲ ଭାବେ ଜାଣିଛ ଏବଂ ମୁଁ କହିବାକୁ ଚାହେଁ କୋଟିଆ କଥା କହିବାକୁ ଚାହେଁ କୋଟିଆ ଅଞ୍ଚଳରେ ଯେପରି କୋଟିଆ ଅଞ୍ଚଳରେ ଯେପରି ଦାଦାଗିରି ଆରମ୍ଭ କରିଛି ଆନ୍ଧ୍ରା ଆରମ୍ଭ କରିଛି ଏଇଟା ଯଦି ମଣିଷ ଦେହରେ ଯଦି ମର୍ଦ୍ଦ ପୁଅ ଗୋଟେ ହେଇଥିବ ଯଦି ମାଟି ପାଇଁ ଯଦି ଓଡ଼ିଶା ମାଟି ପାଇଁ ଯଦି କିଏ ଭଲ ପାଉଥିବ ସେ କେବେ ସହ୍ୟ କରିପାରିବ ନାହିଁ ଆମେ ଯାଇଥିଲୁ ସର୍ବଦଳୀୟ ମିଟିଂ ଯାଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଜାଣିଛନ୍ତି ସମସ୍ତେ ଜାଣିଛନ୍ତି କଥା ହେଉଛି କଥା ହେଉଛି ସେମାନେ ଇଲେକ୍ସନ୍ କରିଦେଲେ ପ୍ରଥମରେ ତାପରେ ଆସିକି ପ୍ରଥମେ ସେମାନେ ଭତ୍ତା ଦେଲେ ଆମର ଦୁଇ ହଜାର ଦୁଇ ହଜାର ପାଞ୍ଚଶହ ଟଙ୍କା ଲେଖେ ବୁଢ଼ାବୁଢ଼ୀମାନଙ୍କୁ କିଛି ଲୋକ ଭତ୍ତା ଦେଲେ ସେଇଟା ସ୍କୁଲ ଘର ତିଆ ଗୋଟେ ଫାଟ ଗୋଟେ ଫାଟଲା ଗୋଟେ ଝୁଡ଼ି ମାଟିର ଅଙ୍ଗନବାଡ଼ି କେନ୍ଦ୍ର କଲେ ତାଙ୍କ ମୁଖ୍ୟମନ୍ତ୍ରୀର ଫଟୋ ଦେଲେ সেইঠে আমার জাতি সার্টিফিকেট পাই বলি কি আমার মাস মাস বর্ষ বর্ষ অপেক্ষা করা এবে অন্ত বাবু আপনার বিশ্বাস হচ্ছে তো তারাবু কহিলা পরে তারাবু সে অঞ্চল যাইছন্তি তারাবু কহিলা পরে এবে আপনার জানুছন্ত সে সত কথা সব যো যো জায়গা বড়া মু কথা কই আমি অনেক সব যাইছি বিশ্বাস বিশ্বাস কত করুনি তো আপনার মনা করছেন ওড়িশা মাটি রে আন্দ্র নেতা নির্বাচন করছি ওড়িশা চুপ বসছি আপনার জানু না হতি বিধানসভা গ্রুপ কমিটি রচন্তি জিলা পিছ ইলেকচন কলে লৈ অনুৰোধ কৰি আত্তমান এতিয়া বৰ্ষী মীৱনৰে আজি মই আজি চাৰি চাৰি বিধায়ক ভিতৰত କହିଲେ ମୁଁ ଭାବୁଛି ଆସନ୍ତାକାଲି ଆପଣ ବାଚସ୍ପତିଙ୍କ କଥା ପଚାରିବେ କାରଣ ବାଚସ୍ପତି ମଧ୍ୟ କହିସାରିଲେଣି ଯେ ବନ୍ୟା ସରିବା ପରେ ବିଧାନସଭାର ଗୃହ କମିଟି କୋଟିଆ ଯିବ ଯୋଉଠିକି ରାଜସ୍ୱ ସଚିବ ଯାଇଥିଲେ କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଜାଣିପାରୁନାହାନ୍ତି ସେଠି ପାଞ୍ଚ ପଞ୍ଚାୟତରେ ଯୋଉଟାକୁ ନାଁ ବଦଳେଇକି ଗଞ୍ଜେଇ ପଦରକୁ ନାଁ ଗଞ୍ଜେଇ আন্ধ কৰি চাৰিলে আপোনাৰ জাতিপুনা হ'ব বিডম্বনা সময় চৰি সম প্ৰশ্ন কালি কিন্তু তাৰপিছত এতিয়া কথা কোৱা যায় পাৰে যে আন্ধ্ৰ যি দাদাগিৰি কৰীা ঘৰ বুঢ়ী পানী আণ্ঠি হেবাৰে মন্ত্ৰী বেপৰুৱা ভাৱে কওঁ মামলা কোৰ্টে অমে কিছু কৰি পাৰিব নাই ওড়িশা মাটি সুৰক্ষিত অঁ বুলি কৈছিল কিন্তু গজপতি সীমা কোৰাপুট সীমাৰ অনেক গাঁও কোনো আন্ধ্ৰ নিজ দখল কৈচাৰিলে সময় চৰি প্ৰশ্ন কালি ৰখিব নমস্কাৰ